हाय पिला माने वेलकम बैक टू आरके ट्यूटोरियल पॉइंट तुम्हें स्वागत करुच्ची मु रमाकांत पिला माने यार पूर्व क्लास रे आम डिस्कशन करथिले 1.1 गांधीजी कर संक्षिप्त जीवनी एवं 1.2 शिक्षा दर्शन एवं शिक्षा दर्शन रो गोटे पार्ट आम जानिचे हेउची शिक्षा स्वरूप एवं आ गोटे पार्ट होचे हमर कोन शिक्षार लक्ष्य शिक्षार स्वरूप कोन से संपूर्ण रूप रे डिस्कशन तुम्हारे सहित पूर्व क्लास रे कर सारी। आई होप तुमने पूर्व क्लास देखी थी जदि भी कौन सी भी पिला पूर्व क्लास देखी ना कौन स्टूडेंट मोर पूर्व क्लास देखी ना तेल चैनल डिस्क्रिप्शन बॉक्स में लिंक दि जाए वीडियो डिस्क्रिप्शन बॉक्स लिंक दि जाए तुम चाहिए से लिंक रे जाई प्रथम क्लास टू देखी पार बस सेमती कह तुमने गोटे सिक्वेन्स वाइज वीडियो को देख ताल तुमको बेटर अंडरस्टैंड हो पार तुमने बेटर स्कोर करने कैपेबल हो पार। तो आज क्लास डिस्कशन करने पूर्व गोटे रिक्वेस्ट करी मोर पिला जो मैंने वीडियो देखु जदि चैनल को प्रथम थर पर आस प्रथम थर वीडियो को देखु जदि तुम लगुच वीडियो कंटेंट ठीक अच्छी तेल वीडियो गोटे लाइक कर चैनल सब्सक्राइब करके बेल आइकन ऑन करके रखिपार आग को जहाँ भी क्लास अपलोड हो जमीक आम इंग्लीश सिलेबस आम अलरेडी कंप्लीट कर सारी मैंने आगे जहाँ भी क्लास आसो एजुकेशन आस इकोनोमिक पॉलिटिकल हिस्ट्री ओडिया से सबर तुमने संपूर्ण रूप से बेनिफिट पाइपर और जदि भी तुमको स्पेशल किसी रिक्वेस्ट अच्छी तेल तुम मतलब कमेंट सेक्शन में जनईपर कि व्हाट्सअप टेलीग्राम ग्रुप जॉइन कर पार। चलतु बर्तमान आम डिस्कसन करवा शिक्षार लक्ष्य कौन जमीक दुई प्रकार गोटे हूँ तत्काल लक्ष्य और चरम लक्ष्य डिस्कसन करवा चलतु पिलामाने आलोचना करिया पूर्व गोटे कथा कही रखुची जमीक 1.2 आम शिक्षार दर्शन कथा आलोचना करते शिक्षा दर्शन को गांधीजी दुई भाग विभक्त करते गोटे हूँ शिक्षार स्वरूप जहाँ आम संपूर्ण रूप से पूर्व क्लास डिस्कसन कर सारी एवं तापर आम आलोचना करवा शिक्षार लक्ष्य। शिक्षार लक्ष्य को मुख्यतः दुई भाग में विभक्त कर गोटे हूँ तत्काल लक्ष्य आ गोटे चरम लक्ष्य। तो चरम लक्ष्य पिलामाने आम टिके पर डिस्कसन करिबा प्रथमे तत्काल लक्ष्य को आम आलोचना करिबा एवं आम जानिछे तत्काल लक्ष्य होउछि छ प्रकार माने बाय पॉइंट रे आम संपूर्ण रूप डिस्कसन करि करबि छ टी पॉइंट को आज आम आलोचना करिबा। प्रथम जानिछे तत्काल लक्ष्य कौन देख जेमिति आम कहि परिबा जे शिक्षा माध्यम रे ओके शिक्षा माध्यम रे आम जीवन रो जो सब लक्ष्य गुड़ी को शीघ्र बा समय सहित पूर्ण करि परिबा बा आम कहि परिबा तत्काल कहले कौन बुझा गोटे जिनस कौन आम जहाँ को समय सहित मानने समय आम विलंब नक किपर समय पूर्व हासिल कर शिक्षा मानने सा शिक्षार सहित ताकूपर तत्काल लक्ष्य एवं ये लक्ष्य गुड़ी जमीक आम कहीपर गोटे हूँ नोट करोगितावादी लक्ष्य सांस्कृतिक लक्ष्य सर्वांगीन विकास लक्ष्य पूर्णांग जीवन जापन लक्ष्य चरित्र गठन लक्ष्य नागरिकता प्रशिक्षण लक्ष्य एवं एमती गुड़े लक्ष्य आमर अच्छे किंतु इम्पोर्टाट छटी आम बर्तमान डिस्कसन करवा प्रथम देखा उपयोगितावादी लक्ष्य कौन एवं पे तुम जब भिडियो अलग किसी कंटेन्ट आड करार अच्छी किसी भी तुमको रिक्वेस्ट अच्छे मतलब कमेंट सेक्शन में बेझिझक लिख तुमको कमेंट्स को मुझे भलसे तनतन कर पढ़ुची ओके देखा उपयोगितावादी लक्ष्य कौन पिलामाने उपयोगितावादी लक्ष्य कहले आम कौन बुझा मन रख गांधीजी मत देते जे शिक्षा व्यक्ति ठारे केतक मानने उपयोगकारिता गुण जहाद्वारा मनुष्य निजर जो जीवन जापन शैली भितर किसी उपयोगिता लक्ष्य रखा दरकार किसी उपयोगमूलक उपयोगितामूलक किसी मानने शिक्षा द्वारा ग्रहण करने दरकार जहाँ बल से कौन हो पार आत्मनिर्भरशील हो पार सेल्फ डिपेंडेबल हो पार तेणु शिक्षा कर्मभित्तिक कहीपर शिक्षा कर्मभित्तिक आत्मनिर्भरशील हो पार जब शिक्षा आम उचित ग्रहण करवा जब शिक्षा कौन कर उचित भाव ग्रहण करवा शिक्षा व्यक्ति ठारे उपयोगितावादी मूल्यबोध सृष्टि जहाँफल कर्मभित्तिका शिक्षा द्वारा हो पारे आम कह शिक्षा व्यक्ति ठारे उपयोगितावादी मूल्यबोध सृष्टि जो शिक्षा कौन कर उचित हो देख एठ कह तो उचित हो शिक्षा उचित कि अनुचित कितु किसी मात्र शिक्षा मध्य कौन भूल है जमीक चोरी करवा शिखा ये प्रकार शिखा जिनस कितु ताँ भूल जिनस तो शिक्षा सब कौन हाँ उचित अर्थ रहा दरकार हाँ कि ना
ତେଣୁକରି ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ କରିବା, କୌଣସି ଜିନିଷକୁ ଆମେ କ'ଣ କରିବା ମାନେ କେମିତି ଉତ୍ପାଦନ କହିଲେ ମାନେ ବୁଝିପାରୁଛୁ, ଯେମିତିକି କୌଣସି ଇଣ୍ଡଷ୍ଟ୍ରିଆଲ ହେଉ, ଆମେ ନିଜେ କୌଣସି କୃଷି କରିବା, କୌଣସି ପ୍ରକାର ଟେକ୍ନୋଲୋଜି ଜିନିଷ ଶିଖିବା, ଏସବୁ ଦ୍ୱାରା ଆମେ କହିପାରିବା ଯେମିତି ଆମର ଉପଯୋଗିତା ହୋଇପାରେ। ଯେମିତି ଧରନ୍ତୁ ଆଜିକା ଡେଟ୍ରେ ଗୋଟେ ପିଲା ଯିଏ ଯାଇକି କ'ଣ କରୁଛି ମୋଟରସାଇକେଲ ରିପ୍ୟାରିଂ ଶିଖୁଛି, ଏ ଶିକ୍ଷା ତାକୁ କ'ଣ କରିବ, ଆଗକୁ ଯାଇକି ଉଚିତ ଅର୍ଥରେ ହିଁ ବ୍ୟବହାର କରିବ। ସେ ଅଲଗା କଥା, ସେମାନେ କ'ଣ କରିବେ କ'ଣ ନାହିଁ, କାହା ପାଠ ଖୋଲି କାହାଠୁ ଲଗେଇଦେବ, ସେ ଅଲଗା କଥା, କିନ୍ତୁ ଏହାର ଉଚିତ ଅର୍ଥ ହୋଇପାରିବ ଯେ ସେ ନିଜେ ଦୁଇ ପଇସା ଇନକମ୍ କରିପାରିବ, ଘର ପରିବାର ଚଳେଇପାରିବ, ଦରକାର ପଡ଼ିଲେ ମାନେ କିଛି ଏମିତି ଆବଶ୍ୟକ ଥିବା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ, କିନ୍ତୁ ଏହାର ଉଚିତ ଅର୍ଥ କହିପାରିବା। ତ ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହିତ ତା ଫ୍ୟୁଚର୍ ପାଇଁ ସେଭ୍ କରିପାରିବ, ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରିବ, ଅନ୍ୟ କାହା ପାଖରେ ସେ କ'ଣ ଋଣୀ ହେବନି, ଅନ୍ୟ କାହା ପାଖରେ ସେ କ'ଣ ମାନେ ମୁଣ୍ଡ ଲୁଆଇବନି। ତ ଏସବୁ ପ୍ରକାରକୁ ଆମେ କହିପାରିବା ଉପଯୋଗିତାବାଦୀ ଲକ୍ଷ୍ୟ, ଏବଂ କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକ ଆବଶ୍ୟକତା ବା କହିପାରିବା। ଏମିତି ଉପଯୋଗିତାବାଦୀ ଲକ୍ଷ୍ୟ କହିଲେ କ'ଣ, ଆମେ ପ୍ରପର୍ ବୁଝୁଛେ କାହାକୁ, କୌଣସି କାମ ଦ୍ୱାରା ମଣିଷ ଅର୍ଥ ଇନକମ୍ କରିପାରିବ, ଯଦି ସେ ଅର୍ଥ ଇନକମ୍ କରିପାରିବ ତା ଯଥା ଆମେ କହିପାରିବା ଯେଉଁ ମୌଳିକ ଆବଶ୍ୟକତା ଅଛି, ଯେଉଁ ତିନୋଟି ଖାଦ୍ୟ ବସ୍ତ୍ର ବାସଗୃହ, ତାର ସେ ଆବଶ୍ୟକତା ମଧ୍ୟ ପୂରଣ କରିପାରିବ। ତ ଉପଯୋଗିତାବାଦୀ ଲକ୍ଷ୍ୟ ଆମେ ଏହାକୁ କହିବା। ଆଇ ଥିଙ୍କ୍ ତମେ ବୁଝିପାରିଲ। ଚାଲନ୍ତୁ ଆଲୋଚନା କରିବା ସାଂସ୍କୃତିକ ଲକ୍ଷ୍ୟ କ'ଣ। ପିଲାମାନେ ସାଂସ୍କୃତିକ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝିବା, ଟିକିଏ ଆମେ ଦେଖିବା। ସଂସ୍କୃତିର ବିକାଶ ପାଇଁ ବ୍ୟକ୍ତିର ପ୍ରଚେଷ୍ଟା କରିବା ଏବଂ ନିଜର ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱର ବିକାଶ କରିବାକୁ ଆମେ ସାଂସ୍କୃତିକ ଲକ୍ଷ୍ୟ ବୋଲି କହିପାରିବା। ଯଦି ପିଲାମାନେ ଆମେ ଏ ଟପିକ୍ଟିକୁ ବା କହିପାରିବା, ଏଇ ପଏଣ୍ଟକୁ ଆମେ ଭଲସେ ଡିସ୍କ୍ରାଇବ୍ କରିବା କ'ଣ ବୁଝିବା। ଦେଖ, ସଂସ୍କୃତି କ'ଣ ଆମେ ଜାଣିଛେ, ଯାହା ଆମର ପୂର୍ବପୁରୁଷମାନଙ୍କଠାରୁ ଆମକୁ ମିଳିଛି ବା କହିପାରିବା ଆମେ ଯାହାକୁ ଗ୍ରହଣ କରିଛେ। ଏବଂ ସଂସ୍କୃତି ଗୋଟିଏ ବ୍ୟକ୍ତିର ବ୍ୟବହାରକୁ, ତା'ର ଚାଲିଚଳନ, ହାବଭାବ, ରଙ୍ଗଢଙ୍ଗ, ତା'ର କେଉଁ ପ୍ରକାର ସେ କ'ଣ ଲୋକ ସହିତ କଥା କହୁଛି, କେତେ ପ୍ରକାର ସେ ମାନେ ଲୋକଙ୍କ ଲୋକଲୋଚନରେ ଲୋକପ୍ରିୟ ହୋଇପାରୁଛି, ଏସବୁକୁ ପରିମାର୍ଜିତ କରିଥାଏ ବା କହିପାରିବା ଏସବୁ କ'ଣ ଲୋକାଭିମୁଖୀ କରିଥାଏ। ସଂସ୍କୃତି ମାଧ୍ୟମରେ ଯଦି ଜଣେ କ'ଣ ଶିକ୍ଷାକୁ ଭଲସେ ଗ୍ରହଣ କରିଥିବ, ତାହେଲେ ସାଂସ୍କୃତିକ ଲକ୍ଷ୍ୟ ମଧ୍ୟ କିଛି ସେ କ'ଣ ହାସଲ କରିପାରିବ। ଏବଂ ଏମିତି ମଧ୍ୟ କହିପାରିବା ବ୍ୟକ୍ତିର ଦୈନନ୍ଦିନ ଚାଲିଚଳନି, ବ୍ୟବହାର, ରୀତିନୀତି, ଚରିତ୍ର ଇତ୍ୟାଦିରେ ସଂସ୍କୃତିର ଯେଉଁ ପ୍ରତିଫଳନ, ଯଦି ତାହା ଉଚିତ ହୋଇଥାଏ, ଉତ୍ତମ ହୋଇଥାଏ, ତାହେଲେ ଆମେ କହିପାରିବା ଶିକ୍ଷାର ଦ୍ୱାରା କ'ଣ ଏହା ସମ୍ଭବ ହୋଇପାରିଛି। ତେଣୁକରି ଗାନ୍ଧୀଜୀ ଶିକ୍ଷା ଦ୍ୱାରା ସାଂସ୍କୃତିକ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ବା ଶିକ୍ଷା ଦ୍ୱାରା ସାଂସ୍କୃତିକ ଲକ୍ଷ୍ୟକୁ ମଧ୍ୟ କ'ଣ ଉଚିତ କରିହେବ, ବା ତା'ର ଗୋଟେ ମାନେ ପିକ୍ ପଏଣ୍ଟକୁ ଯାଇପାରିବ, ବା ସଂସ୍କୃତିରେ ଆମେ ଗୋଟେ ଏମିତି ପଏଣ୍ଟ ଯାଇପାରିବା ଯାହାଦ୍ୱାରା କ'ଣ ଆମେ ଆମର ଶିକ୍ଷାକୁ ସମ୍ପୂର୍ଣ୍ଣ ଚରିତାର୍ଥ କରିପାରିବା। ଏବଂ ଗାନ୍ଧୀଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯାଉ ଉଚିତ ଯାହାଫଳରେ ସେ ନିଜର ସଂସ୍କୃତିକୁ ଭଲ ଭାବରେ ଜାଣିବ, ବୁଝିବ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବ ଲାଇଫରେ, ଯାହାଫଳରେ ସଂସ୍କୃତି ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବ ଏବଂ ନିଜର ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବ, ଯାହାଫଳରେ ଯେଉଁ ସଂସ୍କୃତିରେ ମଣିଷ ଜନ୍ମ ହେଉ, ସେ ଇରାନ ହେଉ, ଆମେରିକା ହେଉ, ଅଷ୍ଟ୍ରେଲିଆ ହେଉ, ଇଣ୍ଡିଆ ହେଉ, ଯେଉଁଠି ଯେଉଁ ସଂସ୍କୃତିରେ ଗୋଟେ ମଣିଷ ଜନ୍ମ ନେଉଛି, ସେ ସଂସ୍କୃତି ପ୍ରତି ତା'ର କ'ଣ ଆନୁଗତ୍ୟ ରହିପାରିବ। ବର୍ତ୍ତମାନ ଡିସ୍କସନ୍ କରିବା ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ କ'ଣ। ଦେଖ, ଏଇ ଛୋଟ ଛୋଟ ପଏଣ୍ଟ କିନ୍ତୁ ତୁମମାନଙ୍କୁ ଭଲସେ ମନେ ରଖିବାକୁ ପଡ଼ିବ, କାହିଁକିନା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମେ ବି ଦୁଇ ମାର୍କିଆ ଗୋଟେ ଗୋଟେ ପଡ଼ିଯାଇପାରେ। ତା ସହିତ ମଧ୍ୟ ତୁମମାନଙ୍କର ଯଦି ମାନେ କୋଶ୍ଚିନ୍ ଆସିବ ଯେଉଁଟାକି ଲଙ୍ଗ କୋଶ୍ଚିନ୍, ତୁମକୁ କହିବ ଯେ ଗାନ୍ଧୀଜୀଙ୍କ ଶିକ୍ଷା ଦର୍ଶନ ଉପରେ ବର୍ଣ୍ଣନା କର, ତୁମମାନଙ୍କୁ ଲେଖିବାକୁ ପଡ଼ିବ। ସେଥିପାଇଁ ଆଲୋଚନା କରାଯାଉଛି, ତୁମମାନେ ପଏଣ୍ଟ ବାଇ ପଏଣ୍ଟ ବୁଝି ବୁଝିକି ଚାଲ। ପିଲାମାନେ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝିବା। ଦେଖ, ଶିକ୍ଷା ଦ୍ୱାରା ବ୍ୟକ୍ତିର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଇତ୍ୟାଦି ଗୁଣର ପରିପ୍ରକାଶ ବା ନିମାର୍ଜିତ କରିବା ପ୍ରକ୍ରିୟାକୁ ଆମେ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ କହିପାରିବା। ଏବଂ ଗାନ୍ଧୀଜୀଙ୍କ ମତରେ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ ଓ ହୃଦୟ ଏହି ତିନୋଟି ଦିଗରେ ଯଥାର୍ଥ ସମନ୍ୱୟ ଆବଶ୍ୟକ। ଏହି ସମନ୍ୱୟ ସାଧନ ହିଁ ଯଥାର୍ଥ ଶିକ୍ଷା। ଟିକିଏ ଏକ୍ସପ୍ଲେନ୍ କରିବା। ଦେଖ, ଆମେ କହିପାରିବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କହିଲେ ସବୁଆଡ଼ୁ ବ୍ୟକ୍ତି ବିକାଶ ମାନେ ବିକାଶ ଆଡ଼କୁ ଯିବ ବା ଉନ୍ନତି କରିପାରିବ, ଆମେ ତାହେଲେ କହିପାରିବା ଶିକ୍ଷା ଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରିବ। ଏବଂ ଶିକ୍ଷାର ଲକ୍ଷ୍ୟ ଯେ କେବଳ ବ୍ୟକ୍ତିର ମାନସିକ ସ୍ତରରେ ବିକାଶ, ବ୍ୟକ୍ତିର ଦୈହିକ ବିକାଶ, ବ୍ୟକ୍ତିର ଶାରୀରିକ ବିକାଶ, ଏଇଟା ବିଲକୁଲ ନୁହଁ, ତା'ର ସର୍ବାଙ୍ଗୀନ ବିକାଶରେ ହିଁ ଶିକ୍ଷା ଦ୍ୱାରା ଗୋଟେ ମନୁଷ୍ୟର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ଆମେ ଯଦି ବହିରୁ ପଢ଼ିକି କିଛି ଜ୍ଞାନ ପାଇପାରିବା ଏବଂ ବହିରୁ ପଢ଼ି ଯଦି କିଛି ଜ୍ଞାନ ଆମେ ଅର୍ଜନ କଲେ ଯେ ମଣିଷର କେବଳ ମାନସିକ ବିକାଶ ହୋଇଥାଏ ଆମେ ଜାଣିଛେ, କିନ୍ତୁ ଏହାଦ୍ୱାରା ବ୍ୟକ୍ତିର ସୁଷମ ବ୍ୟବହାର ହେବା ଦରକାର, ବ୍ୟକ୍ତି ଜଣେ
ମାନେ ନମନୀୟତାପୂର୍ଣ୍ଣ ବା କହିପାରିବା ଆବଶ୍ୟକ ସ୍ଥଳେ ତା'ର ସେତିକି ବୁଝିବା ସୁଯୋଗ ଶକ୍ତି ରହିବା ଦରକାର। ତେଣୁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ଶାରୀରିକ ସହିତ ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ ହେବା ଦରକାର। ତେଣୁ ଗାନ୍ଧୀଜୀ ଯାହା ବି କହିଥିଲେ, ଗାନ୍ଧୀଜୀଙ୍କ ମତରେ ଯେଉଁ ଲେଖାପଢ଼ା କରିବା, ମାନେ ଅଙ୍କ କଷିବା, କିଛି ମାନେ ଟେକ୍ନୋଲୋଜି କାମ କରିବା, ଏସବୁ ଦ୍ୱାରା ମଣିଷ ସମ୍ପୂର୍ଣ୍ଣ ରୂପରେ ସର୍ବାଙ୍ଗୀନ ବିକାଶ ତା'ର ହେଇପାରିବ ନାହିଁ। ତେଣୁ ମନୁଷ୍ୟ ତା'ର ପଢ଼ିବା ଲେଖିବା ସହିତ, ଗଣିତ କଷିବା ସହିତ, ତା'ର ହୃଦୟ ଏବଂ ମସ୍ତିଷ୍କ ସହିତ ସେ କେଉଁଭଳି ଭାବରେ ସାମଞ୍ଜସ୍ୟ ସହିତ ତା'ର ସମ୍ପୂର୍ଣ୍ଣ ବିକାଶ ସାଧନ କରିପାରିବ ବା ସମ୍ପୂର୍ଣ୍ଣ ବିକାଶ ସାଧନ ସେ କ'ଣ ଆଗଭର ହେଇପାରିବ, ତାକୁ ହିଁ କହିବା ଯେ ମନୁଷ୍ୟର ସର୍ବାଙ୍ଗୀନ ବିକାଶର ଲକ୍ଷ୍ୟ। ଏବଂ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ସମ୍ପୂର୍ଣ୍ଣ ରୂପରେ ବିକାଶ ଆବଶ୍ୟକ, ତା ଦେହ, ମନ, ହୃଦୟ, ଏମିତି କହିପାରିବା ଶାରୀରିକ, ମାନସିକ, ଦୈହିକ ବିଭିନ୍ନ ଆଡ଼ୁ ଯଦି ସେ କ'ଣ ହେଇପାରିବ, ବିକାଶ କରିପାରିବ, ତାହେଲେ ଶିକ୍ଷା ଦ୍ୱାରା ଆମେ କହିପାରିବା ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ସାଧିତ ହୋଇପାରିଲା। ଏବଂ ଏହାକୁ ହିଁ ବା ଏହି ପ୍ରକାର ସମନ୍ୱୟକୁ ଆମେ କହିପାରିବା ଯଥାର୍ଥ ଶିକ୍ଷା। ପିଲାମାନେ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା, ମାନେ ବର୍ତ୍ତମାନ ଆଲୋଚନା କରିବା, ଚାଲନ୍ତୁ ଚରିତ୍ର ଗଠନ ଲକ୍ଷ୍ୟ, ନେକ୍ସଟ ପାର୍ଟ କରି ସରି ବର୍ତ୍ତମାନ ଆଲୋଚନା କରିବା ଚରିତ୍ର ଗଠନ ଲକ୍ଷ୍ୟ। ପିଲାମାନେ ଚରିତ୍ର ଗଠନ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝିବା, ଟିକେ ଛୋଟିଆ ପଏଣ୍ଟଟିଏ, ଏଥିରେ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିପାରୁଥିବେ ଯେ ଚରିତ୍ର ଗଠନ ଲକ୍ଷ୍ୟ କହିଲେ କ'ଣ ବୁଝିବା। ଗୋଟେ ବ୍ୟକ୍ତିର ଚରିତ୍ର ସମ୍ପୂର୍ଣ୍ଣ ପରିପ୍ରକାଶ ହେବା ଏବଂ ଉଚିତ ମାଧ୍ୟମରେ ପରିପ୍ରକାଶ ହେବାକୁ ହିଁ ଆମେ କହିପାରିବା କ'ଣ ଚରିତ୍ର ଗଠନ ଲକ୍ଷ୍ୟ। ଏବଂ ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ ଅଟେ ବା କହିପାରିବା ମୁଖ୍ୟ ଲକ୍ଷ୍ୟ ଅଟେ। ଯେମିତିକି ଚରିତ୍ର କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ କରିଥାଏ। ଏବଂ ଗୋଟେ ଶିକ୍ଷାର୍ଥୀ ହେଉ, ଜଣେ ସାମାନ୍ୟ ବ୍ୟକ୍ତି ହେଉ, ତାଦ୍ୱାରା ଯଦି ଆମେ କହିପାରିବା ଉତ୍ତମ ଚରିତ୍ର ଗଠନରେ ଶିକ୍ଷାର ଯେଉଁ ଗୁଣ ଯଦି ମିଶିଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ କହିପାରିବା ଗୋଟେ ଚରିତ୍ର ଗୋଟେ ବ୍ୟକ୍ତି ବିଶେଷର ସମ୍ପୂର୍ଣ୍ଣ କ'ଣ ହେବ, ଉଚିତ ଅର୍ଥକୁ ଯିବ ବା ଆମେ କହିପାରିବା ଉତ୍ତମ ଅର୍ଥରେ ଗ୍ରହଣ କରିବ। ସୁତରାଂ ଆମେ ମଧ୍ୟ କହିପାରିବା ଯେ ଶିକ୍ଷା ବ୍ୟକ୍ତିଠାରେ ସତ୍ୟନିଷ୍ଠା, ସଚରିତ୍ରା, ସମୟାନୁବର୍ତ୍ତିତା, ଏମିତି ଗୁଡ଼ାଏ ଅଛି, ଅହିଂସା, ଆତ୍ମସଂଯମ, ସମ୍ବେଦନଶୀଳତା, ଏମିତି ଭାବନା ଅଛି ଯାହାଦ୍ୱାରା କ'ଣ ହେବ, ଯେମିତିକି ଆମେ କହିପାରିବା ସାଧୁତା, ଆମ ଦୟାଶୀଳତା, ଏସବୁ ସଦ୍ଗୁଣ ସୃଷ୍ଟି କରିବା ହେଉଛି ଶିକ୍ଷା ଦ୍ୱାରା ଚରିତ୍ର ଗଠନର ଲକ୍ଷ୍ୟ ଏବଂ ଏହା ମଧ୍ୟ ହେବା ଆବଶ୍ୟକ। ଚାଲନ୍ତୁ ଆମେ ନେକ୍ସଟ ଆମେ ଡିସ୍କସନ୍ କରିବା ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। କ'ଣ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ? ପିଲାମାନେ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝିବା, ଯେମିତିକି ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ଶିକ୍ଷାର ପ୍ରାଥମିକ ଲକ୍ଷ୍ୟ ଅଟେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ସମସ୍ତଙ୍କୁ ଉଚିତ ମାର୍ଗ ଦେଖାଇଥାଏ, ଯାହାଫଳରେ ଜଣେ ଉତ୍ତମ ଭାବରେ ପ୍ରଶିକ୍ଷିତ ନାଗରିକ ହିଁ କ'ଣ କରେ, ସର୍ବୋଦୟ ସମାଜ ସୃଷ୍ଟି କରିପାରିବ। ବର୍ତ୍ତମାନ ଆଲୋଚନା କରିବା ଯେ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ କ'ଣ। ଦେଖ, ଶିକ୍ଷା ମାଧ୍ୟମରେ ନାଗରିକକୁ ପ୍ରଶିକ୍ଷଣ ଦେବା, ଜଣେ ଆମେ କହିପାରିବା ଗୋଟେ ରେସ୍ପନ୍ସିବିଲିଟି ସିଟିଜେନ୍, ଯେତିକି କାମ ମାନେ ଯେତିକି ଦାୟିତ୍ୱ ରଖିବା ବା ଯେତିକି କର୍ତ୍ତବ୍ୟ ତା'ର ଦେଶ ପ୍ରତି କରିବ, ଜଣେ ଖଳ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ଜଣେ ସନ୍ତ୍ରାସବାଦୀ, ମାଓବାଦୀ, ଆମେ ସବୁ କହିବା ତ ଉଚିତ ନୁହଁ, କିନ୍ତୁ ସେମାନେ କରିପାରିବେ କି, କରିପାରିବେନି। ତେଣୁକରି ଗଣତନ୍ତ୍ରର ପ୍ରଗତି କେବଳ ଜଣେ ସୁପ୍ରଶିକ୍ଷିତ ଓ ଆମେ କହିପାରିବା ଉଚିତ ନାଗରିକ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଏବଂ ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ପାଇଁ ଶିକ୍ଷାର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, ତାହା ମଧ୍ୟ କ'ଣ, ଶିକ୍ଷା ଦ୍ୱାରା ସାଧନ ହୋଇପାରିବ। ଯେମିତି ଆମେ କହିପାରିବା ଦେଶର ନାଗରିକମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଡ୍ୟୁଟି ଅଛି, ତାଙ୍କର ଯେଉଁ ଅଧିକାର ଅଛି, କିଛି ଆମେ କହିପାରିବା ମୌଳିକ ଅଧିକାର ଅଛି, ମୌଳିକ କର୍ତ୍ତବ୍ୟ ଅଛି, ସେ ତା ସହିତ ଦେଶର ବିଭିନ୍ନ ସମସ୍ୟା ସହ ପରିଚିତ ହେବା ଏବଂ ଶିକ୍ଷା ମାଧ୍ୟମରେ ସେ ସବୁକୁ ସମାଧାନ କରିବା ସମ୍ଭବ ହୋଇପାରିବ ବୋଲି ମହାତ୍ମା ଗାନ୍ଧୀ ମତ ଦେଇଛନ୍ତି। ସେଥିପାଇଁ କୁହାଯାଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ମାଧ୍ୟମରେ ଗୋଟେ ନାଗରିକ ଏତେ ପ୍ରଶିକ୍ଷଣ ପାଇବା ଉଚିତ ଯେ ସେ କୌଣସି ବି ସ୍ଥିତିରେ, କୌଣସି ପରିସ୍ଥିତିରେ କ'ଣ କରିପାରିବ, ନିଜକୁ ଠିଆ କରିପାରିବ। ଏବଂ ତେଣୁ କର୍ମଭିତ୍ତିକ ଶିକ୍ଷା ମାଧ୍ୟମରେ ଶ୍ରମର ମର୍ଯ୍ୟାଦା ହେଉ, ଆମେ କହିପାରିବା ପାରିଶ୍ରମିକ ମୂଲ୍ୟ ହେଉ, ଆତ୍ମୋନ୍ନତି ହେଉ ବା ନିଜକୁ କୌଣସି ଜାଗାରେ ପହଞ୍ଚିବା ପାଇଁ ତା'ର ଯେଉଁ ମାନେ ଉତ୍ସାହ ହେଉ, ଆକାଂକ୍ଷା କହିପାରିବା, ଏବଂ ସମାଜସେବା ଯେଉଁ ମନୋଭାବ ଗୋଟେ ଶିକ୍ଷାର୍ଥୀମାନଙ୍କର ମନରେ ସୃଷ୍ଟି ହେବାକୁ ଗାନ୍ଧୀଜୀ ଚାହୁଁଥିଲେ। ଏବଂ ଉତ୍ତମ ଭାବରେ ପ୍ରଶିକ୍ଷିତ ବ୍ୟକ୍ତି ହିଁ ସର୍ବୋଦୟ ସମାଜ ବା କହିପାରିବା ସମସ୍ତଙ୍କ ପାଇଁ ଉଚିତ ସମାଜ ଗଠନ କରିପାରିବ। ଆମର ଆଉ ଗୋଟେ କହିପାରିବା ଲାଷ୍ଟ ପଏଣ୍ଟ ରହିଗଲା, ଯାହା ହେଉଛି ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। ଆଚ୍ଛା, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଏହା ହେଉଛି ଲାଷ୍ଟ ପଏଣ୍ଟ। ଆମେ ଏହା ପରେ ନେକ୍ସଟ ପାର୍ଟକୁ ମାନେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା, ଯେମିତି ଆମେ ଡିସ୍କସନ୍ କଲେ ବର୍ତ୍ତମାନ କ'ଣ ତତ୍କାଳ ଲକ୍ଷ୍ୟ, ତାପରେ ସେମିତି ଡିସ୍କସନ୍ କରିବା ଚରମ ଲକ୍ଷ୍ୟ ବା ଚୂଡ଼ାନ୍ତ
लक्ष्य। किंतु वर्तमान देखिबा लास्ट पॉइंट जहाँ हूँ कौन पूर्णांग जीवन जापन लक्ष्य। पिलामाने पूर्णांग जीवन जापन लक्ष्य कहले आम कौन बुझा टी देखा जे पूर्णांग जीवन जापन लक्ष्य कहले गोटे व्यक्तिर संपूर्ण जीवन जापन शिक्षार प्रकृत लक्ष्य अटे। मानने संपूर्ण जीवन जापन शैली को आम उचित मार्ग उचित अर्थर देशर हितपाई जदि व्यवहार करें पूर्णांग जीवन कौन धारण कले भावा। यह हूँ लास्ट पॉइंट टी डिस्कसन कर नवा। देख संपूर्ण जीवन जापन हूँ शिक्षार प्रकृत लक्ष्य। जो संपूर्ण जीवन जापन रे उचित अर्थ रे जीवन जापन करने को आम कहीपर शिक्षार मुख्य लक्ष्य। एवं आधुनिक समाज रे जीवन क्रमशः वर्तमान जटिल हो जापर कम्प्लेक्स हो जामती से समय जो गोटे व्यक्ति विशेष देखा से केवल जंगल रहा बेले कौन खाद्य टे खाऊला और तार नेक्स्ट डे खाद्यर व्यवस्था कर लगि पड़ा। मैंने एत व्यस्तव्रतला एत फोन कल एत प्रकार जो टेक्नोलोजी मनुष्य जड़ित रहा कि आस्ते आस्ते कौन हो मनुष्य जड़ित हो जा। तो आधुनिक समाज में जीवन क्रमश जटिल हो पड़ू शिक्षा व्यक्ति को आह्वान दौर से सबूर जो जटिल परिस्थित की सामना करने जहाँफल व्यक्ति समाज में विभिन्न प्रतिकूल परिस्थिति सहित खाप खुआई चलो एवं निज जीवन आसुवा विभिन्न प्रकार समस्या को से टैकल कर सहित से लड़ी पार ताको हर पार समस्या को कौन से विपदगामी कर तार कौन हम जड़े व्यक्तिर संपूर्ण भाव में शिक्षा द्वारा पूर्णांग जीवन जापन लक्ष्य साधन हो पार बोली मुझे भावुँ। एवं पाने तुमको वीडियो पसंद आसे तुमको डिस्कसन भल लगे तेल गोटे लाइक कर तुमको गोटे रिक्वेस्ट मोर और जो तुम चाहिए तुम सांग सेयार। नेक्स्ट पार्ट डिस्कसन करवा आम कौन चूड़ांत लक्ष्य बा चरम लक्ष्य। आज पाई क्लास एंड करुच्ची। बहुत धन्यवाद। जय हिंद जय भारत।